ବର୍ତ୍ତମାନ ସବୁଠାରୁ ବଡ଼ ଖବର, ସିବିଆଇ ହାତରେ ଇନକମ ଟ୍ୟାକ୍ସ ଅଫିସର। 5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ସିବିଆଇ। ଏକ ଜୁଏଲାରୀ ଦୋକାନ ମାଲିକଙ୍କ ଠାରୁ ଖୋର୍ଦ୍ଧା ଇନକମ ଟ୍ୟାକ୍ସ ଅଫିସର ସୁମନ ସୁନ୍ଦର ସାହୁ 5 ଲକ୍ଷ ଟଙ୍କା ନେଉଥିବା ବେଳେ ଭୁବନେଶ୍ୱର ସିବିଆଇ ଟିମ୍ ହାତରେ ଧରାପଡ଼ିଛନ୍ତି। ସିବିଆଇ ତାଙ୍କଠାରୁ ଲାଞ୍ଚ ବାବଦ 5 ଲକ୍ଷ ଟଙ୍କା ଜବତ ସହ ତାଙ୍କୁ ଧରି ଭୁବନେଶ୍ୱର ଅଫିସ ନେଇଯାଇଛନ୍ତି। ସୂଚନା ପ୍ରକାରେ ମାରୱାଡ଼ି ପଟିରେ ଦେବେନ୍ଦ୍ର ସାହୁଙ୍କ ଶାନ୍ତି ଜୁଏଲାରୀ ଦୋକାନ ରହିଛି। ଖୋର୍ଦ୍ଧାର ଇନକମ ଟ୍ୟାକ୍ସ ଅଫିସର ତାଙ୍କୁ 40 ଲକ୍ଷ ଟଙ୍କା ଦାବି କରିଥିଲେ। ପୂର୍ବରୁ 10 ଲକ୍ଷ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ନେଇଥିଲେ। ଗତକାଲି ବଳକା ଟଙ୍କା ମାଗିଥିଲେ। ଦାବି ମୁତାବକ ଶନିବାର ଅପରାହ୍ନରେ ତାଙ୍କ ନିଜସ୍ୱ ଘରେ ଟଙ୍କା ନେଇଥିବା ବେଳେ ସିବିଆଇ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ତାଙ୍କ ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ତେବେ ଆଉଥରେ କହି ରଖୁଛୁ, ସିବିଆଇ ହାତରେ ଇନକମ ଟ୍ୟାକ୍ସ ଅଫିସର 5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ସିବିଆଇ। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।